ଭାଇ ଭାଇ ନମସ୍କାର, ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ବର୍ତ୍ତମାନ ଆଧାର କାର୍ଡ଼ରେ ଏକ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ନିଜର ଡକ୍ୟୁମେଣ୍ଟକୁ ଅପଡ଼େଟ୍ କରିବାକୁ ପଡ଼ିବ। ଯଦି ଆପଣ ଏହା କରୁନାହାନ୍ତି ତ ଆପଣ ଆଧାର କାର୍ଡ଼ ଇନଆକ୍ଟିଭ ଯାହାକି ହେଇପାରେ। ଯେମିତିକି ଆପଣ ଜାଣିଥିବେ, ଯେତେବେଳେ ଷ୍ଟାର୍ଟିଂରେ ଆଧାର କାର୍ଡ଼ ବନା ହେଉଥିଲା, ସେତେବେଳେ ଆମେ କୌଣସି ବି ଡକ୍ୟୁମେଣ୍ଟ ଦେଉନଥିଲେ, ନେମ୍ ଆଉ ଫାଦର ନେମ୍ କହୁଥିଲେ, ଆଉ ଫିଙ୍ଗରପ୍ରିଣ୍ଟ ଦେଉଥିଲେ, ଯାହାକି ଆମର ଆଧାର କାର୍ଡ଼ ବନିଯାଉଥିଲା। କିନ୍ତୁ ଯାହା ବି ଆପଣ ଆଧାର କାର୍ଡ଼ ପୂର୍ବରୁ ବନିଛି, ଯେଉଁଟା ଷ୍ଟାର୍ଟିଂରେ ବନିଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କ ଏଇଠି ନିଜର ଡକ୍ୟୁମେଣ୍ଟକୁ ଯାହାକି ଅପଲୋଡ଼ କରିବାକୁ ପଡ଼େ। ଯାହା ବି ଆପଣ ଆଧାର କାର୍ଡ଼ର ଡିଟେଲ୍ସ ଅଛି, ନେମ୍ ଅଛି, ଫାଦର ନେମ୍, ଆଡ୍ରେସ୍, ତ ସେଇ ଡକ୍ୟୁମେଣ୍ଟ ଆପଣଙ୍କୁ ବର୍ତ୍ତମାନ ଅପଲୋଡ଼ କରିବାକୁ ପଡ଼ିବ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବେ, ଫୁଲ୍ ପ୍ରୋସେସ୍ ଜାଣିବା, ତା ସହିତ କେତେ ଚାର୍ଜେସ୍ ଆପଣଙ୍କୁ ଦେବାକୁ ପଡ଼ିବ, ସବୁ ଡିଟେଲ୍ସ ଜାଣିବେ। ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ ସେୟାର କରିବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ ମାଇ ଆଧାର .uidai.gov.in। ଯାହାର ଲିଙ୍କ ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କଲେ ଏହି ପେଜ୍ ଯାଇକି ଅଫିସିଆଲ ୱେବସାଇଟ୍ ଓପନ୍ ହୋଇକି ପଳେଇ ଆସିବ। ଆସିଲା ପରେ ଦେଖିବ ଏଠି ଆପଣ ଗୋଟେ ଉପରେ ଲଗଇନ୍ ଅପ୍ସନ୍ ଅଛି, ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଆଧାର କାର୍ଡ଼ର ନମ୍ବରକୁ ଏଣ୍ଟର କରିବେ। ତାପରେ ଯାହା ବି କ୍ୟାପ୍ଚା ଲେଖା ଅଛି ଏଠି ଦେଖିକି ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଯେଉଁଟା ମାନେ ମୋବାଇଲ ନମ୍ବର ଯେଉଁଟା ଆଧାର କାର୍ଡ଼ ସହିତ ଲିଙ୍କ୍ ଥିବ, ସେଥିରେ ଓଟିପି ଯିବ, ଓଟିପି ଦେଇକି ସବମିଟ୍ ଉପରେ କ୍ଲିକ୍ କରିବେ। ତେବେ ବର୍ତ୍ତମାନ ମୁଁ ଯାଇକି ଲଗଇନ୍ କରିନେଉଛି। ତ ଫ୍ରେଣ୍ଡ, ଓଟିପି ସବମିଟ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ପେଜ୍ ଆପଣଙ୍କୁ ଆସିଯିବ। ଆସିଲା ପରେ ତଳେ ଦେଖିବ ତ ଗୋଟେ ଅପସନ୍ ସୋ କରୁଛି ଡକ୍ୟୁମେଣ୍ଟ ଅପଡ଼େଟ୍, ଯାହାକି ନ୍ୟୁ ଅପସନ୍ ଏଠି ଆଡ଼୍ ହେଇଛି। ତ ଆପଣ କ'ଣ କରିବେ, ଡକ୍ୟୁମେଣ୍ଟ ଅପଡ଼େଟ୍ ଯେଉଁ ଅଛି ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାଇକି ଏଠି ଦେଖିବ ତ ଲେଖା ହେଇଛି ୟୋର ଆଡ଼ଭାଇସ୍ ଟୁ ଷ୍ଟ୍ରେନ୍ଥ ୟୋର ଆଧାର ବାଇ ଅପଡ଼େଟିଂ ଡକ୍ୟୁମେଣ୍ଟ ଇଜ୍ ୟୋର ଆଧାର ଡାଟାବେସ୍ ବାଇ ସବମିଟିଂ ଲାଟେଷ୍ଟ ପ୍ରୁଫ୍ ଅଫ୍ ଆଇଡେଣ୍ଟି ଆଣ୍ଡ ପ୍ରୁଫ୍ ଅଫ୍ ଆଡ୍ରେସ୍, ଯାଇକି ଏଠି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଯାଇକି ଏଠି ଦେଖିବ ତ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖା ହେଇଛି, ଯାହା ବି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଜଣେଇବି। ଯାଇକି ଦେଖିବା ଦି ସର୍ଭିସ୍ ନଟ୍ ଫର୍ ଅପଡ଼େଟିଂ ୟୋର ଡେମୋଗ୍ରାଫି ଡିଟେଲ୍ସ ଲାଇକ୍ ନେମ୍, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ଆଡ୍ରେସ୍। ଯଦି ବର୍ତ୍ତମାନ ଏଇଟା ଆପଣ ଯେଉଁ ପ୍ରୋସେସ୍ କରିବେ, ସେଥିରେ ଆପଣ କିଛି ଅପଡ଼େଟ୍ ହେବନି। ଯାହା ବି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁଟା ଡକ୍ୟୁମେଣ୍ଟରେ ଆପଣ ଯେଉଁ ଆଧାର କାର୍ଡ଼ରେ ଯାହା ବି ଆପଣ ଡିଟେଲ୍ସ ଅଛି, ସେଇ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ନେମ୍, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ, ତାହେଲେ କ୍ଲିକ୍ ହେବା ଉପରେ କ୍ଲିକ୍ କରିକି ଆପଣ ଯାଇକି ଡେମୋଗ୍ରାଫି ଡେଟା ଚେଞ୍ଜ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପ୍ରୋସେସ୍ କରିବେ, ସେଥିରେ କିଛି ଚେଞ୍ଜ ହେବନି। ଯାହା ବି ଆପଣ ଆଧାର କାର୍ଡ଼ରେ ଡିଟେଲ୍ସ ଅଛି, ସେଇ ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ଦେଖିବ ତ ଏଇଠି ସବୁ ଡିଟେଲ୍ସ ଦେଖାଯାଇଛି, ଆପଣ ଯଦି ଚାହିଁବେ ଆକୁ ପଢ଼ିପାରିବେ। ତାପରେ ତଳକୁ ଆସିବେ, ଆସିଲା ପରେ ଏଠି ଆପଣ ନେକ୍ସଟ ଅପ୍ସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଇଟା କେମିତି ୱାର୍କ କରିବେ, ଯାହାକି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଲେ। ଫାର୍ଷ୍ଟ ଆପଣ ଏଇଠି ଭେରିଫାଏ ଦ ଡିଟେଲ୍ସ, ଡିସପ୍ଲେ ଲାଇକ୍ ନେମ୍, ଡେଟ୍ ଅଫ୍ ବାର୍ଥ, ଜେଣ୍ଡର, ଆଡ୍ରେସ୍ ଆର୍ ମ୍ୟାଚିଂ ୱିଥ୍ ପ୍ରୁଫ୍ ଅଫ୍ ଆଇଡେଣ୍ଟି, ପ୍ରୁଫ୍ ଅଫ୍ ଆଡ୍ରେସ୍, ମାନେ ଆପଣ ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ସେଇଟା ଆଧାର କାର୍ଡ଼ରେ ଯାହା ବି ଆପଣ ଅଛି ମ୍ୟାଚିଂ ହେଇଥିବା ଦରକାର। ତା ସହିତ ଦେଖିବା ଏଇଟା ଡକ୍ୟୁମେଣ୍ଟ କଣ୍ଟେଣ୍ଟ ଭେରିଫାଏ କନଫର୍ମ ଷ୍ଟେପ୍ ୱାନ୍, ଯାହାକି ଏଠି ଦେଖିବା ତ ଲେଖା ହେଇଛି। ତା ସହିତ ଏଠି ଆପଣଙ୍କୁ ₹25 ଯାଇକି ଚାର୍ଜେସ୍ ଦେବାକୁ ପଡ଼ିବ, ଯାହାକି ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ଅଛି। ଆପଣ ସବୁ ଡିଟେଲ୍ସ ଆପଣ ମନେ ରଖନ୍ତୁ, ଯେତେବେଳେ ବି ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ଯେଉଁଟା ଆପଣ ଆଧାର କାର୍ଡ଼ ଅଛି ସେଇଟା ସେମ୍ ଥିବା ଦରକାର। ତ ଏଠି ସବୁ ଡିଟେଲ୍ସ ଅଛି, ଆପଣ ଯଦି ଚାହିଁବେ ପଢ଼ିପାରିବେ। ତାପରେ ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଦେଖିବ ତ ଆପଣଙ୍କର ଏଠି ନେମ୍ ପଳେଇ ଆସିବ, ଜେଣ୍ଡର ଆସିବ, ଆପଣ ଡେଟ୍ ଅଫ୍ ବାର୍ଥ ଆସିବ, ତା ସହିତ ଯେଉଁ ଆଡ୍ରେସ୍ ଅଛି ଏଇଠି ଆପଣ ପଳେଇ ଆସିବ। ତ ଏଇଠି ଯେତିକି ବି ଡକ୍ୟୁମେଣ୍ଟ ଆପଣ ଯାହା ବି ନେମ୍ ଅଛି, ମେଲ୍ ଅଛି, ଆପଣଙ୍କର ଜେଣ୍ଡର ଅଛି, ଡେଟ୍ ଅଫ୍ ବାର୍ଥ, ଆଉ ଆଡ୍ରେସ୍, ଯେଉଁ ଡକ୍ୟୁମେଣ୍ଟ ବର୍ତ୍ତମାନ ଅପଲୋଡ଼ କରିବେ ସେଇଟା ସେମ୍ ହେଇଥିବା ଦରକାର। ସେଥିପାଇଁ ତଳକୁ ଆସିବେ, ଆସିଲା ପରେ ଦେଖିବ ତ ଲେଖା ହେଇଛି ଆଇ ଭେରିଫାଏ ଦାଟ୍ ଏବଭ୍ ଡିଟେଲ୍ସ ଆର୍ କରେକ୍ଟ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବ ତ ଏଠି ସାଇଜ୍ କେତେ ଆପଣଙ୍କର 2 MB ଭିତରେ ରହିଥିବା ଦରକାର। ତା ସହିତ ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ JPEG, PNG କିମ୍ବା PDF ଫର୍ମାଟ୍ରେ ହେଇଥିବା ଦରକାର। ତା ପୂର୍ବ ତଳକୁ ଆସିବ, ଆସିଲା ପରେ ଦେଖିବ ତ ଏଠି ଆପଣ ଅପଲୋଡ଼, ଯାହାକି ପ୍ରୁଫ୍ ଅଫ୍ ଆଇଡେଣ୍ଟି ପାଇଁ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ସିଲେକ୍ଟ ଭ୍ୟାଲିଡ୍ ସପୋର୍ଟ ଡକ୍ୟୁମେଣ୍ଟ ଟାଇପ୍ ଉପରେ କ୍ଲିକ୍ କରିବେ। ଏଠି ଦେଖିବ ତ ବହୁତ ସାରା ଡକ୍ୟୁମେଣ୍ଟ ଆପଣଙ୍କର ପଳେଇ ଆସିବ। ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି ଆପଣ ଏଠି ପ୍ୟାନ୍ କାର୍ଡ଼ ଦେଇପାରିବେ, ତା ସହିତ ଡ୍ରାଇଭିଂ ଲାଇସେନ୍ସ ଦେଖିବ ତ ପ୍ୟାନ୍ କାର୍ଡ଼ ଦେଇପାରିବେ, ସ୍କୁଲ ଆଇ ଡି କାର୍ଡ଼ ଅଛି, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଏଠି ସବୁ ବହୁତ ସାରା ଆପଣଙ୍କର ଅପସନ୍ ଅଛି ଯେଉଁଟା ଆପଣ ଚାହିଁବେ ସିଲେକ୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଡ୍ରାଇଭିଂ ଲାଇସେନ୍ସକୁ ସିଲେକ୍ଟ କରୁଛି। ତାପରେ ଆପଣ ଦେଖିପାରୁଥିବେ ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଆପଣ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଭ୍ୟୁ ଡିଟେଲ୍ସ ଅପଲୋଡ଼ ଡକ୍ୟୁମେଣ୍ଟ, ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ କଣ୍ଟିନ୍ୟୁ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଆପଣ ଯେଉଁଠି ବି ଡକ୍ୟୁମେଣ୍ଟ ଅଛି ତାକୁ ଏଠି ସିଲେକ୍ଟ କରିକି ଓପନ୍ ଉପରେ କ୍ଲିକ୍ କରିବେ, ଯାହାକି ଦେଖନ୍ତୁ ଏଠି ଆମ ଡକ୍ୟୁମେଣ୍ଟ ଅପଲୋଡ଼ ହେଇଗଲା। ଯଦି ଆପଣଙ୍କ PDF JPG କିମ୍ବା ଆପଣଙ୍କର PNG ଫର୍ମାଟ୍ ସପୋର୍ଟ ନେଉନି, ତାହେଲେ ଆପଣଙ୍କ ଯଦି ଇମେଜ୍ ଅଛି ତାକୁ PDFରେ କନଭର୍ଟ କରିନେବି। ଯଦି PDF କନଭର୍ଟ କେମିତି କରନ୍ତି ଜାଣିନାହାନ୍ତି, ଡକ୍ୟୁମେଣ୍ଟ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ, ଯେଉଁଟାକି JPG ଯେଉଁ PDF କନଭର୍ଟ, ତ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିକି ଯାହାକି ଆପଣ PDF ଫର୍ମାଟ୍ରେ ତାକୁ କନଭର୍ଟ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ଅପଲୋଡ଼ କରିଦେଲି। ତାପରେ ତଳକୁ ଆସି ଏଠି ଆପଣଙ୍କୁ ପ୍ରୁଫ୍ ଅଫ୍ ଆଡ୍ରେସ୍ ଗୋଟେ ଡକ୍ୟୁମେଣ୍ଟ ଯାଇକି ଆଟାଚ୍ କରିବାକୁ ପଡ଼ିବ। ସେଥିପାଇଁ ପୁଣି ସିଲେକ୍ଟ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ, ଏଠି ଇଲେକ୍ଟ୍ରିକ୍ ବିଲ୍, ଡ୍ରାଇଭିଂ ଲାଇସେନ୍ସ, ତା ସହିତ ଏଠି ବହୁତ ସାରା ଅଛି, ପାସପୋର୍ଟ ଅଛି, ଆପଣ ବହୁତ ସାରା ଅପସନ୍ ଏଠି ଦେଖିବେ। ଯାହା ବି ଏଠି ଆପଣ ଡକ୍ୟୁମେଣ୍ଟ ସବମିଟ୍ ଦେଖାଉଛି ତାକୁ ଆପଣ ଏଠି ସିଲେକ୍ଟ କରିପାରିବେ। ଭୋଟର ଆଇଡ଼ି ବି ଅଛି, ଆପଣ ଜାଣିଲେ ଭୋଟର ଆଇଡ଼ି ବି, ୱାଟର ବିଲ୍ ଅଛି, ଆପଣ ଦେଇପାରିବେ। ତ ମୁଁ ଆଉ ଥରେ ସେମ୍ ଆଉ ଥରେ ଡ୍ରାଇଭିଂ ଲାଇସେନ୍ସକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଆପଣ ଡକ୍ୟୁମେଣ୍ଟକୁ ଏଠି ଅପଲୋଡ଼ କରିକି
ओपन उपर क्लिक करें जैसे देखा गोटे सक्सेसफुल डॉक्यूमेंट जैसे अपलोड होगा तापर आप कौन करेंगे ये आई हियर बाय जो आप टर्म कंडीशन अच्छी एक्सेप्ट करेंगे एक्सेप्ट कलापर नेक्स्ट उपर क्लिक करेंगे प्लेस कलापर देखा डेमोग्राफिक डाटा एक्जाक्टली मैच होती है डेमोग्राफिक डिटेल्स इन आधार तो आप देखेदेला जैसे आप जो डॉक्यूमेंट आप ड्राइविंग लाइसेंस कि जहाँ भी अपलोड करते आप मैच हो आधार कार्ड डिटेल्स अच्छी जब आधार अच्छे तो ये ओके उपर क्लिक करेंगे क्लिक कलापर ये टाइप देखा तो आप 25 टाँग जैसे ये पेमेंट कराइक पड़ो जहाँकिपर तल को आसे आई हियर कन्फर्म टर्म कंडीशन को एक्सेप्ट करके मेक पेमेंट उपर क्लिक करेंगे क्लिक कलापर आप पेमेंट पेड को रिडायरेक्ट हे सो फ्रेंड एटी आप निजर कार्ड कि वालेट कि नेट बैंकिंग कि यूपीआई थ्रु रू जाकि 25 टाँग पेमेंट करने तो बर्तन मुझ यूपीआई को सिलेक्ट करें सिलेक्ट करके जैकि फोनपे थ्रु रू पेमेंट कर नौ तो आप चाहिए पेटीएम अच्छी आप गूगल पे अच्छी जो थे चाहिए आप पेमेंट करने तो बर्तन 25 टाँग पेमेंट कर नौ तो फ्रेंड पेमेंट कलापर आप जब पेमेंट कटि जाइए आपको स्क्रीन देखा प्रोसेसिंग पेमेंट से पेज आपको जोटा कि ओपन होकर रोचे आप नेक्स्ट पेज आसुनी आप कौन करेंगे बैक करेंगे गोटे बैक कलापर यही पेज आप पलिया आसला तौक स्क्रोल करेंगे देखते ये आप डॉक्यूमेंट अपडेट तौर ऑप्शन रिक्वेस्ट डॉक्यूमेंट अपडेट एसएल नंबर पलिस डेट पलिस्तर ये देखो तो वैलिडेशन स्टेज अच्छी क्लिक करेंगे क्लिक कलापर ये आप डाउनलोड एक्नॉलेजमेंट ऑप्शन अच्छी तो आप क्लिक करके एक्नॉलेजमेंट को डायरेक्ट डाउनलोड करने डाउनलोड कलापर सिंपली ये ओपन करेंगे ओपन कलापर से आप गोटे एसआर नंबर लिखाई तो जहाद्वारा आप जाकि कॉपी करके आप निजर आप्लिकेसन को जाकि ट्रैक करेंगे ना आप देखते ये आपको ये ऑप्शन अच्छे आप क्लिक करेंगे क्लिक कलापर जा देखते ये आपंकर बर्तन वेरिफिकेशन स्टेज अच्छे वैलिडेशन हम तापर ये कंप्लीट लिखा तो आप जानवे आप डॉक्यूमेंट जहाँ अपलोड करते आप सक्सेसफुल जैक अपडेट होगा तो आप ये टाइप पीडीएफ मिले आप एसआर नंबर अच्छे आपको कॉपी करके आप जाकि ट्रैक करेंगे ना आप लॉगिन करके तौक आसपे रिक्वेस्ट ऑप्शन ये आप जैसे चेक करेंगे बर्तन आपको सक्सेसफुल कंप्लीट है कि नहीं सो फ्रेंड यही टाइप आप निजर डॉक्यूमेंट को जैक चेक करेंगे सो फ्रेंड यह एक छोटिया वीडियो आई होप आप वीडियो भल लगे वीडियो भल लगे लाइक करेंगे फ्रेंड मैं सहित शेयर करेंगे चैनल नुआ सब्सक्राइब करने तेज आज ये जय जगन्नाथ।